ଆଜିର ବ୍ୟସ୍ତବହୁଳ ସମାଜରେ ନିଜ ନିଜର ସ୍ୱାର୍ଥ ପାଇଁ ସମସ୍ତେ ଲିପ୍ତ ଥିବାବେଳେ ଭୁବନେଶ୍ୱରସ୍ଥିତ ସମ୍ ହସ୍ପିଟାଲର ଜଣେ ଆଗଧାଡ଼ିର ସୁନାମଧନ୍ୟ ଲୋକପ୍ରିୟ ଡକ୍ଟର ନିତେଶ କୁମାର ବେହେରା ନିଜର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ମେଡ଼ିକାଲରେ ରୋଗୀମାନଙ୍କ ଚିକିତ୍ସା କରିବା ସହ ସମାଜର ମଙ୍ଗଳ ଚିନ୍ତା କରି ପରିବେଶର ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଥିବାରୁ ଏହାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ଉଷୁମା ଗ୍ରାମ ପଞ୍ଚାୟତରେ ପରିବେଶ ସୁରକ୍ଷା ନିମନ୍ତେ ହଜାରରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଫଳ ଜାତୀୟ ବୃକ୍ଷ ଯଥା ଆମ୍ବ, ପଣସ, ନଡ଼ିଆ, ଗୁଆ ଆଦି ବୃକ୍ଷ ଚାରା ପଞ୍ଚାୟତର ଜନସାଧାରଣଙ୍କୁ ମାଗଣାରେ ବଣ୍ଟନ କରିଥିଲେ। ଏଭଳି ମହତ୍ ଚିନ୍ତାଧାରାକୁ ପଞ୍ଚାୟତର ଜନସାଧାରଣ ସାଧୁବାଦ ଜଣାଇଥିଲେ। ଶ୍ରୀଯୁକ୍ତ ବେହେରାଙ୍କ କହିବା ଅନୁଯାୟୀ, ବୃକ୍ଷ ଚାରା ବଣ୍ଟନ କରିବା ସହ ସାଧାରଣ ଲୋକଙ୍କ ବିଭିନ୍ନ ପ୍ରକାର ମେଡ଼ିକାଲ ସୁବିଧା ସୁଯୋଗକୁ ଆଗାମୀ ଦିନରେ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଚାରା ବଣ୍ଟନ କାର୍ଯ୍ୟକ୍ରମ ସମୟରେ ଜ୍ୟୋତିର୍ବିଦ ପଣ୍ଡିତ ଶିବଶଙ୍କର ମହାନ୍ତି, ଅଞ୍ଜୁ ମହାନ୍ତି, ହରପ୍ରିୟା ମହାନ୍ତିଙ୍କ ସହ ଯୁବ ସମାଜସେବୀ ଚିନ୍ତନ ପ୍ରଧାନ, ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ପ୍ରଧାନ, ସୁରଜ୍ୟୋତି ସାମାଜିକ ସଂଗଠନ ସଭାପତି ଧୀରେନ୍ଦ୍ର ସାହୁ, ଶିବୁନା ଦାସ, ସୌଭାଗ୍ୟ ରଞ୍ଜନ ରଥ, ନିରଞ୍ଜନ ପରିଜା, ପ୍ରଦୀପ କୁମାର ପ୍ରଧାନ, ଦିବ୍ୟକାନ୍ତ ବାରିକ, ପ୍ରମୋଦ ବୈଠାଳୁ ପ୍ରମୁଖ ଉପସ୍ଥିତ ରହି ଏହି ଚାରା ବଣ୍ଟନ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ମୋ ପରିଚୟ ନିତେଶ ରଞ୍ଜନ ବେହେରା। ମୁଁ ସମ୍ ହସ୍ପିଟାଲରେ ଡକ୍ଟର ଅଛି ଆଉ ବର୍ତ୍ତମାନ ଉଷୁମା ଗାଁରେ ମୁଁ କିଛିଟା ମୋ ସହଯୋଗରେ ଯାହା ହେଇପାରିବ, ମୁଁ ଗଛ ଗଛ ଦାନ କରିବା ପାଇଁ ଆସିଥିଲି। ଆପଣ ଏଇ ଯେଉଁ ପ୍ରୟାସଟା କ'ଣ ପାଇଁ ଆପଣ ଚିନ୍ତା କଲେ, ଆଜି ଉଷୁମା ପଞ୍ଚାୟତରେ ହଜାରରୁ ଉର୍ଦ୍ଧ୍ୱ ଗଛ ଡୋନେଟ୍ କଲେ, ଉଦ୍ଦେଶ୍ୟଟା କ'ଣ? ମୋ ଉଦ୍ଦେଶ୍ୟଟା ଏହା ହେଲା କି ଆମେ ଯେହେତୁ ପରିବହନ ଆମର ଖରାପ ହେଲାଣି ବର୍ତ୍ତମାନ, ଯଦି ପଲ୍ୟୁସନ୍ ହେଲାଣି, ଯେତେ ଆମ ତାପମାତ୍ରା ବଢ଼ୁଛି ଦିନକୁ ଦିନ, ଆଗରୁ 40 42 ଡିଗ୍ରୀ ଥିଲା, ଆଜିକୁ 45 46 ଆହୁରି ବଢ଼ିଲାଣି। ଆଗକୁ ଆହୁରି ବଢ଼ିବାର ବି ମାନେ ଆମର ଆଶା କରୁଛୁ। ତ ସେଇଟାକୁ ଆମେ କେମିତି ରାହତ ପାଇବା? ତ ଗୋଟେ ମାଧ୍ୟମ ହେଲା ଗଛ, ଆଉ କୌଣସି ରାହତ ନାହିଁ। ଗଛ ଆମକୁ ଛାଇ ଦେବ, ଫଳ ଦେବ, ଆମକୁ ବହୁତ ପ୍ରକାର ଆମକୁ ସାହାଯ୍ୟ କରିବ। ଆଜିକାଲି ଯେଉଁ ଆମର ଏତେ ସାଇକ୍ଲୋନ୍ ବଗେରା ହେଉଛି, ଯଦି ଗଛ ରହିବ ତ ସାଇକ୍ଲୋନ୍ର ପ୍ରଭାବଟା କମ୍ ପଡ଼ିବ। ଆପଣ କେବଳ ଏଇ ଉଷୁମା ପଞ୍ଚାୟତ ଦେଇଛନ୍ତି ନା ଆଗରୁ କେବେ ଆଉ କେଉଁ ପଞ୍ଚାୟତ ନାଇଁ, କି ମୁଁ ଅଞ୍ଚଳ କରିଛନ୍ତି? ବର୍ତ୍ତମାନ ଏଇଟା ଉଷୁମା ପଞ୍ଚାୟତରୁ ଆରମ୍ଭ କରିଛି। ଭବିଷ୍ୟତରେ ବି ମୋତେ ମୋ ଦ୍ୱାରା ଯାହା ହେଇପାରିବ, ଆଉ ଯେକୌଣସି ଗାଁ ହେଇପାରିବ, ଯେକୌଣସି ଜାଗା ହେଇପାରିବ, ମୁଁ ନିହାତି ସେଇଟା ମୁଁ କରିବି। ମୁଁ ଜଣେ ଆଷ୍ଟ୍ରୋଲୋଜର। ମୋର ଭଲ ନାଁ ହେଉଛି ପଣ୍ଡିତ ଶିବଶଙ୍କର ମହାନ୍ତି। ବାକି ମୋର କାର୍ଯ୍ୟ ହେଉଛି ଲୋକମାନଙ୍କ ପାଇଁ ମଙ୍ଗଳ କରିବା, ସମାଜର ମଙ୍ଗଳ ପାଇଁ ବିଭିନ୍ନ କାର୍ଯ୍ୟକ୍ରମରେ କିଛି ସହଯୋଗୀ ହେବା। ବାକି ମୁଁ ବହୁତ ଖୁସି, ମୋର ସାନ ଭାଇ ଡକ୍ଟର ନିତେଶ ବେହେରା, ସିଏ ଆଜି ଆପଣମାନଙ୍କୁ ତାଙ୍କ ତରଫରୁ ହଜାରେ ଗଛ ଦାନ କରିଛନ୍ତି ଆଉ ମୁଁ ଏଇ କାର୍ଯ୍ୟକ୍ରମରେ ତାଙ୍କର କିଛିଟା ସହଭାଗିତା ହେବା ପାଇଁ ମୁଁ ଆସିଛି। ମୁଁ, ମୋର ମିସେସ୍, ମୋର ମା ଆଉ ନିତେଶ ବେହେରାଙ୍କର ବି ତାଙ୍କର ବନ୍ଧୁ ମଧ୍ୟ ଆସିଛନ୍ତି। ତେଣୁ ସମସ୍ତେ ଏଠି ଏକତ୍ରିତ ହେଇକିନା ଆମେ ଏଇ ଉଷୁମା ଗ୍ରାମ ପଞ୍ଚାୟତରେ ଯେଉଁ ବୃକ୍ଷ ଦାନ କରିବା ପ୍ରୟାସ କରିଛୁ, ଆମର କେବଳ ହିଁ କେବଳ ଗୋଟିଏ ସ୍ୱାର୍ଥ ଯେ ଲୋକମାନେ ଗଛକୁ ଯତ୍ନ ନିଅନ୍ତୁ, ପରିବେଶର ସୁରକ୍ଷା କରନ୍ତୁ। ସମସ୍ତେ ଗଛ ଲଗେଇଲେ ଫଳ ପାଇବେ, ଛାଇ ହେବ, ସବୁ ଜିନିଷ ଭଲ ହେବ। ଏଇଟା ହେଉଛି ମେନ୍ ଆମର ଆଗ୍ରହ, ଇଚ୍ଛା, ସ୍ୱାର୍ଥ ବି କହିପାରନ୍ତି। ଆପଣ ଆଗରୁ କେଉଁ ଅଞ୍ଚଳ କଲେ ନା ଏଇ ପ୍ରଥମ ଉଷୁମା ପଞ୍ଚାୟତ? ଆମର ଆଗରୁ ଦୁଇ ତିନିଟା ଜାଗାରେ ହେଇଛି। ବାକି ଡକ୍ଟର ସାର୍ଙ୍କର ବହୁତ ଇଚ୍ଛା ବି ଥିଲା। ତାପରେ ବି ତାଙ୍କର ଗୋଟେ ମନୋଭାବ ରହିଛି ଯେ କିଛି ଗରିବ ଲୋକଙ୍କ ପାଇଁ ହେଇଛି। ତେଣୁ 2023ର ବର୍ଷାର ଆଗମନରେ ସେ କିଛି ଆରମ୍ଭ କରିବାକୁ ଯାଇଛନ୍ତି। ଆଉ ଏ ପ୍ରୟାସଟା ମୁଁ ଭାବୁଛି, ମୁଁ ଆଶା କରୁଛି, ଖାଲି ଦାନ କରିଲେ ଯଥେଷ୍ଟ ହେବନି। ତାର ଦ୍ୱିତୀୟ ଷ୍ଟେପ୍ ହେଉଛି ଆପଣମାନେ ଲୋକମାନଙ୍କୁ କହିକିନା ତାକୁ ସୁରକ୍ଷା ଆଉ ତାର ଯତ୍ନ। ଯତ୍ନବାନ ନେବାଟା ବହୁତ ଜରୁରୀ। କାରଣ ସାର୍ ଆଉ ଆମେମାନେ ତ ପଳେଇବୁ, କିଛି ଦିନ ପରେ ଆମେ ଭୁଲିଯିବୁ ଏ ଗଛ କିଏ ଲଗେଇଲା, କାହାର କେତେ ଯତ୍ନ ନେଲା। ତ ଆପଣମାନେ ଏଠିକାର ଅଧିବାସୀ, ଆପଣମାନଙ୍କର ଦାୟିତ୍ୱଟା ବଡ଼ ଯେ ଆପଣମାନେ ତାକୁ ଯେତେବେଳେ ଆମେ 3 ବର୍ଷ 4 ବର୍ଷ ପରେ ଯେତେବେଳେ ଆସିବୁ, ଫଳ ହେଇଯାଇଥିବ, ହେଇଥିବ, ଆମକୁ ବଡ଼ ଗର୍ବ ଲାଗିବ, ଯାହା ହଉ ଆମେ ଏତେ ପଇସା ଖର୍ଚ୍ଚ କଲା ପରେ ଆମେ ତାର 100 ଟାଇମ୍ସ ଆମେ ଫଳ ପାଇଲୁ। ଏଇଟା ହେଉଛି ଆମ ପାଇଁ ଇଏ। ତେଣୁ ଆପଣମାନଙ୍କୁ ଅନୁରୋଧ ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଉଷୁମାର ଯେଉଁ ଜନସାଧାରଣଙ୍କୁ ଯେ ସେମାନଙ୍କୁ ଏଇ ଇଏଟା ଦେଉଛି, ମୁଁ ମେସେଜ୍ ଦେବାକୁ ଚାହୁଁଛି ଯେ ଗଛ ଯେଉଁ ପାଇଲେ ତାର ଉପଯୁକ୍ତ ଯତ୍ନ ନିଅନ୍ତୁ। ଆଉ 3-4 ବର୍ଷ ପରେ ଫଳ ହେବ ହିଁ ନିଶ୍ଚୟ, କାରଣ ଏଗୁଡ଼ା ହାଇବ୍ରିଡ଼ ଆମ୍ବ, ହାଇବ୍ରିଡ଼ ନଡ଼ିଆ ସବୁ ହେଲେ ଆମେ ଯେତେବେଳେ ପୁଣି ଥରେ ଆସିବୁ, ଉଷୁମା ଗାଁକୁ ଆସିବୁ, ଆମମାନେ ଦେଖିକିନା ଆମର ଛାତି କୁଣ୍ଢେମୋଟ ହେବ। ଫଳ ଦିଅନ୍ତୁ ନ ଦିଅନ୍ତୁ ଅଲଗା କଥା, ଦେଖିକିନା ଆମେ ଟିକେ ଖୁସି ହେଇଯିବୁ। ଧନ୍ୟବାଦ।